Good morning my dear children. ପିଲାମାନେ ଦେଖ, ଆମେ ଆଜି କ'ଣ ପଢ଼ିବା ନା ନୂଆ ପାଠ ଗୋଟେ ପଢ଼ିବା ପାଇଁ ଯାଉଛୁ। ନୂଆ ପାଠରେ କ'ଣ ଯୁକ୍ତାକ୍ଷର ଅଛି ନା ଦେଖ, କ'ଣ ନା ଜ, ଦ, ଧ, ବ। ପାଠ 20, ପୃଷ୍ଠା ନମ୍ବର କେତେ ନା 62, 62, 6 2 62 ପୃଷ୍ଠା ନମ୍ବର। ପିଲାମାନେ ବହି ଖୋଲ ଏବଂ ଦେଖ। ଦେଖ ପିଲାମାନେ, ତୁମେ ନିଜ ଯୁକ୍ତାକ୍ଷରକୁ ଠିକ୍ ଭାବରେ ପଢ଼ିବା, ଲେଖିବା ଅଭ୍ୟାସ କରିବା ଦରକାର, କାରଣ ଯୁକ୍ତାକ୍ଷର ବହୁତ କଷ୍ଟ ମନେ ରଖିବା ତୁମମାନଙ୍କ ପାଇଁ। ତେଣୁ ଯାହା ପଢ଼ାଯାଉଛି ତୁମେ ବାରମ୍ବାର କପିରେ ଲେଖି ତାକୁ ଅଭ୍ୟାସ କଲେ ତୁମ ପାଇଁ ହିଁ ଭଲ। ତେଣୁ ଆଜି କ'ଣ ଯୁକ୍ତାକ୍ଷର ପଢ଼ିବା ନା ଜ। ବ ହଳନ୍ତ ପ୍ଲସ୍ ଜ is equal to ଜ। ବ ହଳନ୍ତ ପ୍ଲସ୍ the is equal to ଦ। ଆମେ କହୁଛେ ଶବ୍ଦ, ନିଶବ୍ଦ ରାତି ଯୋଉ ଆମେ କହୁଛୁ। ତାହେଲେ ଦ କ'ଣ ହେଉଛି ନା ବ ହଳନ୍ତ ପ୍ଲସ୍ the is equal to ଦ। ଦେଖ ଦ କେମିତି ଲେଖାଯାଉଛି। ତାହେଲେ ଦେଖ, ବ ହଳନ୍ତ ଯେଉଁ ଆସିଲା, କ'ଣ ଆସିଲା? ବ ହଳନ୍ତ ପ୍ଲସ୍ ଜ। ତାହେଲେ ଆମେ କ'ଣ ପଢ଼ୁଛୁ ନା ଜ। ଏମିତି ଲେଖାଯାଉଛି ବରେ ଜ। ଏଇଟା ହେଉଛି କ'ଣ ନା ଜ। ତାହେଲେ ଆସିଲା ବ ହଳନ୍ତ ପ୍ଲସ୍ ଦ। ଦେଖ ପିଲାମାନେ, ବ ହଳନ୍ତ ପ୍ଲସ୍ ଦ, ଯେଉଁ ଦ ଆମେ ଲେଖିବା କେମିତି? ଦ ଲେଖିବା ନା ଏଇଠି ଦେଖ, ଏ ଲେଖିଲେ ଏଇଟା ଆସିଲା ଦ। ବ ହଳନ୍ତ ପ୍ଲସ୍ ଦ is equal to ଦ। ବ ହଳନ୍ତ ପ୍ଲସ୍ ଧ is equal to ଧ। ବ ହଳନ୍ତ ପ୍ଲସ୍ ବ is equal to ବ, is equal to ବ। ଡିଫରେନ୍ସ ଦେଖ, ଦ ବ ଦ ଏଠୁ ଆମର ଆରମ୍ଭ ହେବ, ଏଇଟାକୁ ଆମେ ପଢ଼ିବା ଦ। ଯଦି ଆମେ ଏଇଠୁ ଆରମ୍ଭ କରିବା, ଏଇଟାକୁ ଆମେ ପଢ଼ୁଛୁ ବ। ତାହେଲେ ଆମେ ଯୁକ୍ତାକ୍ଷର କ'ଣ ପଢ଼ିବା ନା ଜ, ଦ, ଧ, ବ। ଦେଖ ଲେଖା ହେଲା ଅବ୍ଜ, ଅ ଜ ଅବ୍ଜ, ଲୁ ଧ କ ଲୁବ୍ଧକ, ତି ବ ତି ଅ ତିବ୍ବତୀୟ। ଆସ ଶବ୍ଦ ଗଢ଼ିବା। କୁବ୍ଜ, କରେ ହର୍ଷ କୁ ଜ କୁବ୍ଜ। କୁବ୍ଜା, କରେ ହର୍ଷ କୁ ଜରେ ଆକାରେ ଯା, କୁବ୍ଜା। କାନ୍ୟ କୁବ୍ଜ, କରେ ଆକାରେ କା ନ୍ୟ କରେ ହର୍ଷ କୁ ଜ, କାନ୍ୟ କୁବ୍ଜ। ଅବ୍ଜ ବାନ୍ଧବ, ଅ ଜ ବରେ ଆକାରେ ବା ଧ ବ, ଅବ୍ଜ ବାନ୍ଧବ। ଲବ୍ଧ, ଲ ବରେ ଧ ଧ, କ'ଣ ହେଲା? ଲବ୍ଧ। କ୍ଷୁବ୍ଧ, ଖରେ ହର୍ଷ କ୍ଷୁ ଧ, କ୍ଷୁବ୍ଧ। ପ୍ରଲୁବ୍ଧ, ପ୍ର ଲୁ ଲରେ ହର୍ଷ ଲୁ ଧ, ପ୍ରଲୁବ୍ଧ। ଲବ୍ଧ ଜ୍ଞାନ, ଲ ଧ ଜ୍ଞାନ, ଲବ୍ଧ ଜ୍ଞାନ। ସ ଦ ଶବ୍ଦ, ଅ ଦ ଅବ୍ଦ, ସ କରେ ଆକାରେ କା ଦ ଶକାବ୍ଦ, ସ ତରେ ଆକାରେ ତା ଦି ଶତାବ୍ଦୀ। ତି ବ ତ ତିବ୍ବତ, ତର ସେ ତି ବ ତରେ ଦୀର୍ଘ ତି ଅ, ତିବ୍ବତୀୟ। ଆସ ଗପ ଶୁଣିବା। କାନ୍ୟକୁବ୍ଜର ରାଜା। କାନ୍ୟକୁବ୍ଜର ରାଜାଙ୍କ ବିଷୟରେ ଆଜି ଆମେ ଗପଟି ଯେଉଁ ଲେଖାଯାଇଛି ପଢ଼ିବା। ତୁମେମାନେ ଦେଖ, ବୁକ୍ ଭିଡ଼ିଓକୁ ଦେଖି ଦେଖି ତୁମେ ବୁକ୍ ରିଡ଼ିଂ କରିବା ଶିଖ। ଘରେ ଯେଉଁମାନେ ପଢ଼ଉଛନ୍ତି କିମ୍ବା ଟ୍ୟୁସନ୍ ବି ତୁମେମାନେ ଯାଉଛ, ବୁକ୍ ରିଡ଼ିଂ ଉପରେ ପ୍ରଥମେ ତୁମେ ଗୁରୁତ୍ୱ ଦେବ ଯେ ତୁମେ ବୁକ୍ ରିଡ଼ିଂ ଠିକ୍ସେ କରିପାରିବା ଉଚିତ। ନା ବହୁ ଶତାବ୍ଦୀ ତଳର କଥା। କ'ଣ ହେଇଛି ନା ବହୁ ଶତାବ୍ଦୀ ତଳର କଥା। କାନ୍ୟକୁବ୍ଜରେ ଜଣେ ରାଜା ଥିଲେ। ସେ ଶୁଦ୍ଧ ମନରେ ରାଜ୍ୟ ଶାସନ କରୁଥିଲେ। ତାଙ୍କ ନାମ ଥିଲା ଅବ୍ଜବାନ୍ଧବ। ସେ ନିଜେ ନିଶବ୍ଦ ରାତିରେ ବୁଲି ରାଜ୍ୟର ଖବର ଲବ୍ଧ କରୁଥିଲେ। ଲୋକେ ଯେଉଁଥିରେ କ୍ଷୁବ୍ଧ ନ ହେବେ, ସେ ତାହା ଚାହୁଁଥିଲେ। ତାଙ୍କର ପ୍ରଶଂସା ନିଃଶବ୍ଦରେ ଚାରିଆଡ଼େ ବ୍ୟାପି ଯାଇଥିଲା। ତିବ୍ବତର ରାଜା କାନ୍ୟକୁବ୍ଜର ରାଜାଙ୍କ କାମରେ ପ୍ରଲୁବ୍ଧ ହୋଇଥିଲେ। ସେ ତାଙ୍କୁ ଭେଟିବାକୁ କାନ୍ୟକୁବ୍ଜ ଆସିଥିଲେ। ଉପହାର ସ୍ୱରୂପ ସଙ୍ଗରେ ତିବ୍ବତୀୟ ପୋଷାକ ଆଣିଥିଲେ। କାନ୍ୟକୁବ୍ଜର ରହଣି ସମୟର ଲବ୍ଧ ଜ୍ଞାନକୁ ସେ ନିଜ ରାଜ୍ୟରେ ପ୍ରୟୋଗ କରିଥିଲେ। ଆସ ଗୀତ ଗାଇବା। ଅବ୍ଜ ଫୁଟିଛି ସରୋବରେ କୁବ୍ଜକୁ ଘେନି କୁବ୍ଜା ଚଳେ। ଧନେ ପ୍ରଲୁବ୍ଧ ମତି ଯାର ସେ ଅଟେ ଅଧମ ପାମର। ନିଃଶବ୍ଦେ ବହେ କାଳସ୍ରୋତ ଚଳନ୍ତି ଶତାବ୍ଦୀ ଅନେକ। ନିଃଶବ୍ଦେ ବହେ କାଳସ୍ରୋତ ଚଳନ୍ତି ଶତାବ୍ଦୀ ଅନେକ। ଇଏ ତୁମର ଥିଲା ପାଠ 20ରେ ଥିବା ଯୁକ୍ତାକ୍ଷର ଜ, ଦ, ଧ, ବ। ତାକୁ ଆକୁ ଲଗେଇ ପିଲାମାନେ ତ କେତେଗୁଡ଼ିଏ ଶବ୍ଦ ପଢ଼ିବା ସହିତ ଗପ ମଧ୍ୟ ଶୁଣିଲ। ତେଣୁ ତାକୁ ଠିକ୍ ଭାବରେ ଲର୍ନ କରିବ ଏବଂ ବହିରେ ଥିବା ତୁମର ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି, ତାକୁ ନିଜ କପିରେ ଲେଖି ପ୍ରାକ୍ଟିସ୍ କରିବ। Thank you.